ବିଏମ୍ସି କୁ ଘାରିଲାଣି ଟିକସ ଆଦାୟ ଚିନ୍ତା। କରୋନା ପାଇ ଠପ୍ ହୋଇ ପଡିଥିବା ଟିକସ ଆଦାୟ କୁ ତ୍ୱରିତ କରିବା ପାଇଁ ଚିନ୍ତା କଲାଣି ବିଏମ୍ସି। ଏଥିପାଇଁ ଏବେ ପ୍ରତି ଘରର ପ୍ରବେଶ ପଥରେ ଲାଗିବ ଡିଜିଟାଲ ନମ୍ବରିଂ ପ୍ଲେଟ। ସମସ୍ତ ସରକାରୀ ଓ ବେସରକାରୀ ଦୋକାନ ପ୍ରତିଷ୍ଠାନ ଓ କୋଠରୀର ପ୍ରବେଶ ପଥରେ ହେବ ଡିଜିଟାଲ ଡୋର ନମ୍ବରିଂ। ସବୁ ଘର ପାଇଁ ଭିନ୍ନ ଭିନ୍ନ ଇଂରାଜୀ ଅକ୍ଷର ଓ ସଂଖ୍ୟା ଥିବା ଏକ କ୍ୟୁଆର କୋଡ୍ ରହିବ। ପ୍ରତି ଘରକୁ ଜିଓ ଟ୍ୟାଗିଂ କରାଯିବ। ଏଥିପାଇଁ 15 ଦିନ ଭିତରେ ରାଜଧାନୀର ସବୁ ଘର ସର୍ଭେ ହେବ। 5 ମାସ ଭିତରେ ସବୁ ଘରେ ଡିଜିଟାଲ ନମ୍ବର ଲାଗିବ ବୋଲି ବିଏମ୍ସି କହିଛି। ଏହାଦ୍ୱାରା ଘରର ଠିକଣା ଅତି ସହଜରେ ମିଳିଯିବ। ଖାଲି ସେତିକି ନୁହେଁ, ଏହାକୁ ଡାକ ଓ କୋରିଅରରେ ଦିଆଯାଉଥିବା ଠିକଣା, ପାଣି ବିଲ୍, ବିଦ୍ୟୁତ୍ ବିଲ୍ ପାଇଁ ମଧ୍ୟ ବ୍ୟବହାର କରାଯିବ। ଏଥିପାଇଁ ବେସରକାରୀ ସଂସ୍ଥା ସହିତ ବିଏମ୍ସି ଏମ୍ଓୟୁ କରିଛି, ଆଉ ଏଥିପାଇଁ 3,97,00,000 ଟଙ୍କା ଖର୍ଚ୍ଚ କରାଯିବ। ସବୁ ଘର ପାଇଁ ଗୋଟେ ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବର ହବ, ଆଣ୍ଡ ପ୍ଲସ୍ ଏଇଟା ଲୋକଙ୍କ ସୁବିଧା ଗୁଡ଼ାଏ ସୁବିଧା ହବ, ଆଣ୍ଡ ସେକେଣ୍ଡଲି ବିଏମ୍ସିର ଯେଉଁ ଗୁଡ଼ାଏ ଅନ୍ଆଇଡେଣ୍ଟିଫାଇଡ୍ ବିଲ୍ଡିଂସ ଅଛି, ପ୍ଲଟ୍ସ ଅଛି, ଏସେଟ୍ସ ଅଛି, ଯାହାଦ୍ୱାରା ଆମେ ରେଭେନ୍ୟୁ ପାଇପାରୁନଥିଲୁ, ସେ ବିଷୟରେ ବି ବହୁତ ହେଲ୍ପଫୁଲ୍ ହବ। ବିଏମ୍ସି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 1,80,000 ଆବାସିକ ଓ 40,000 ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ପାଖାପାଖି 2,20,000 ଲୋକ ହୋଲ୍ଡିଂ ଟିକସ ଦେବାକୁ ଅଛନ୍ତି, ହେଲେ ବିଏମ୍ସି ମାତ୍ର 1,04,000 ଲୋକଙ୍କ ଠାରୁ ଟିକସ ଆଦାୟ କରିଛି। ଡିଜିଟାଲ ନମ୍ବର ହେଲେ ଅଧିକ ଟିକସ ଆଦାୟ ହେବ ବୋଲି ବିଏମ୍ସି ଲକ୍ଷ୍ୟ ରଖିଛି, କିନ୍ତୁ ଏହି ନମ୍ବରିଂ ସିଷ୍ଟମ ବସ୍ତି ଅଞ୍ଚଳ ପାଇଁ ଉପଲବ୍ଧ ହେବ ନାହିଁ। ତେବେ ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ GI ଟ୍ୟାଗିଂ ବ୍ୟବସ୍ଥା କରି ଟିକସ ଆଦାୟ କରିବା ଉପରେ ଜୋର ଦେବା ପାଇଁ କହିଛନ୍ତି ପୂର୍ବତନ କର୍ପୋରେଟର। କିଛି ବସ୍ତି ରହିଯାଉଛି, ଯେଉଁ ବସ୍ତିରେ ସରକାରୀ ଜାଗା ରହିଯାଉଛି, ତାଙ୍କର ମେନ୍ ରହୁଛି ତାଙ୍କର କେମିତି ଟ୍ୟାଗିଂ ହବ, ଘର ଟ୍ୟାଗିଂ ହବ। ମୁଁ ଦେଖୁଛି ଅନଅଥରାଇଜ୍ର ଯେଉଁ ଦୋକାନ ପକାଇ ଦେଉଛନ୍ତି, ତାଙ୍କର ବି ଟ୍ୟାଗିଂ ହେଇପାରିବନି, ସେ ବିଷୟରେ ଗୋଟେ ପଦକ୍ଷେପ ନେବା ଦରକାର। ସବୁ ଲୋକଙ୍କର ଡାଟାବେସ୍ଟା ଗଭର୍ଣ୍ଣମେଣ୍ଟ ପାଖରେ ରହିଯିବ, ଆଉ ଯେଉଁମାନେ ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି, କିଏ ଦେଉଛନ୍ତି ତ କିଏ ଦେଉନାହାନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଏଇଟା ଜାଣିପାରିବ ନାହିଁ। ସେଇଟା ଗଭର୍ଣ୍ଣମେଣ୍ଟ ଯଦି ତା'ର ପୁରା ସିକ୍ୟୁରିଟି ତା ପ୍ରାଇଭେସି ହିସାବରେ ଯଦି ଏଇଟାକୁ ରଖିପାରିବ, ତାହେଲେ ମିସ୍ ୟୁଟିଲାଇଜ୍ ହେଇପାରିବ ନାହିଁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଯଦି ତା'ର ପ୍ରାଇଭେସି ନ ରଖିବ, ତାହେଲେ ଏଇଟା ମିସ୍ ୟୁଟିଲାଇଜ୍ ହେଇପାରିବ। ପ୍ରତିବର୍ଷ ବିଏମ୍ସି ସମ୍ପୂର୍ଣ୍ଣ ଟିକସ ଆଦାୟ କରିବା ପାଇଁ ଲକ୍ଷ୍ୟ ରଖୁଥିବା ବେଳେ ଶେଷରେ ଫେଲ୍ ମାରୁଛି। ତେବେ ଦେଖିବାକୁ ବାକି ରହିଲା ଡିଜିଟାଲ ନମ୍ବରିଂ ବ୍ୟବସ୍ଥା ବିଏମ୍ସି ପାଇଁ ଟିକସ ଆଦାୟ କରିବାରେ କେତେ ଦୂର ଫଳପ୍ରଦ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦର୍ଗଷ୍ଟ।